ମହାମାରୀ କରୋନା ଭୂତାଣୁ ଦ୍ୱାରା ପୀଡ଼ିତ ତଥା ସଂକ୍ରମିତ ଲୋକମାନଙ୍କ ଚିକିତ୍ସା ନିମନ୍ତେ ଆଜି ପାରାଦୀପଗଡ଼ ଗ୍ରାମର ମିନତି ଦାସ ପାରାଦୀପଗଡ଼ ସରପଞ୍ଚ ମିହିର ରଞ୍ଜନ ସାହୁଙ୍କ ଉପସ୍ଥିତିରେ କୁଜଙ୍ଗ ବିଡିଓ ପୂଜା ଲେଙ୍କାଙ୍କ ଜରିଆରେ 3,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କରିଛନ୍ତି। ଏବେ ସାରା ଦେଶରେ ଓ ରାଜ୍ୟରେ COVID-19 ନେଇ ଆତଙ୍କିତ, ଯେଉଁଥିପାଇଁ ସାରା ଦେଶରେ ଏବେ ଲକଡାଉନର କଟକଣା। ଏମିତି ପରିସ୍ଥିତିକୁ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପୀଡ଼ିତ ଲୋକମାନଙ୍କ ଉଦ୍ଦେଶ୍ୟରେ ସହାୟତାର ହାତ ବଢାଇଛନ୍ତି ପାରାଦୀପଗଡ଼ର ଗ୍ରାମର ମିନତି ଦାସ। ଦୈନିକ 200 ଟଙ୍କା ମଜୁରୀ ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାଉଥିଲେ ମଧ୍ୟ ମା ସନ୍ତୋଷୀ ଭକ୍ତ ଭାବରେ ମୋଟ 10 ଜଣଙ୍କ ମିଳିମିଶି 3,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରିଛନ୍ତି, ଯାହାକି ପାରାଦୀପଗଡ଼ ପଞ୍ଚାୟତର ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଏବେ ନିଜର ଦୈନିକ ମଜୁରୀ କାମ ବନ୍ଦ ଥିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଅର୍ଥ ଦାନ କରିବା ନିଶ୍ଚିତ ଭାବରେ ଏକ ଉଦାର ଚିନ୍ତାଧାରା। ପାରାଦୀପରୁ ଦିଲୀପ ଲେଙ୍କାଙ୍କ ରିପୋର୍ଟ, କାମିଆବ ଟିଭି।